ଫିଜିକ୍ସ ସହ ଫ୍ୟାସନ୍, ମ୍ୟୁଜିକ୍ ସହ କେମିଷ୍ଟ୍ରି ପଢ଼ିପାରିବେ ଛାତ୍ରଛାତ୍ରୀ। ଆଉ ପାଞ୍ଚ ନୁହେଁ, ତିନି ବର୍ଷରୁ ବିଧିବଦ୍ଧ ଶିକ୍ଷାରେ ପାଦ ଦେବେ ଛାତ୍ରଛାତ୍ରୀ, କାରଣ ଦେଶରେ ବଦଳିଛି ଶିକ୍ଷାନୀତି। ଦଶମ ଓ ଯୁକ୍ତ ଦୁଇ ଢାଞ୍ଚାରେ ହୋଇଛି ପରିବର୍ତ୍ତନ, ଏଣିକି ପନ୍ଦର ବର୍ଷର ଶିକ୍ଷା ବ୍ୟବସ୍ଥାରୁ ବାର ବର୍ଷ ସ୍କୁଲ ଓ ତିନି ବର୍ଷ ଅଙ୍ଗନବାଡ଼ିରେ ପ୍ରାକ୍ ସ୍କୁଲ ପାଠ ପଢ଼ିବେ ପିଲା। ନୂଆ ଢାଞ୍ଚା ଅନୁସାରେ ତିନିରୁ ଆଠ ବର୍ଷ ମଧ୍ୟରେ ଫାଉଣ୍ଡେସନ ଷ୍ଟେଜ୍, ଆଠରୁ ଏଗାର ବର୍ଷ ମଧ୍ୟରେ ପ୍ରାକ୍ ପ୍ରାଥମିକ, ଏଗାରରୁ ଚଉଦ ବର୍ଷରେ ପ୍ରିପାରେଟୋରୀ ଷ୍ଟେଜ୍ ଓ ଚଉଦରୁ ଅଠର ବର୍ଷରେ ରହିବ ସେକେଣ୍ଡାରୀ ଷ୍ଟେଜ୍। ପାଞ୍ଚ ବର୍ଷ ପୂର୍ବରୁ ପିଲାଙ୍କ ପାଇଁ ବାଲ୍ ବାଟିକାରେ ଦିଆଯିବ ତାଲିମ। ତେବେ ବଡ଼ କଥା ହେଉଛି, ପ୍ରତିବର୍ଷ ହେବନି ପରୀକ୍ଷା। ଛାତ୍ରଛାତ୍ରୀ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେଇପାରିବେ। ଅନ୍ୟ ଶ୍ରେଣୀରେ ପରୀକ୍ଷା ବଦଳରେ ଉପଯୁକ୍ତ ମୂଲ୍ୟାୟନ କରାଯାଇ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ବୋର୍ଡ ପରୀକ୍ଷାର ବ୍ୟବସ୍ଥା ରହିବ। ଦେଶର ସମସ୍ତ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ବା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯିବ। କିଛି କ୍ଷେତ୍ରରେ ଅଷ୍ଟମ ପର୍ଯ୍ୟନ୍ତ ମାତୃଭାଷା ପଢ଼ାଯିବ। ପ୍ରତି ଶ୍ରେଣୀରେ ଦିଆଯିବ ସଂସ୍କୃତ ଶିକ୍ଷା। ଷଷ୍ଠରୁ ଉର୍ଦ୍ଧ୍ୱ କ୍ଲାସ୍ଗୁଡ଼ିକ ପାଇଁ ଭୋକେସନାଲ୍ କୋର୍ସ ଉପଲବ୍ଧ ହେବ। ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ଇଚ୍ଛାରେ ବିଷୟ ଚୟନ କରିପାରିବେ। ପିଲାଙ୍କ ମାର୍କ ନୁହେଁ, ଦକ୍ଷତା ଓ ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ରିପୋର୍ଟ କାର୍ଡରେ ଛାତ୍ରଛାତ୍ରୀ ନିଜେ, ସହପାଠୀ ଓ ଶିକ୍ଷକଙ୍କ ରିପୋର୍ଟ ଦେବେ। ଆଜିର ସମୟର ଆବଶ୍ୟକତା ଦୃଷ୍ଟିରୁ ଷଷ୍ଠ ଶ୍ରେଣୀରୁ ପିଲା ପଢ଼ିବେ କୋଡିଂ। ବିଶ୍ୱବିଦ୍ୟାଳୟ ଓ ଉଚ୍ଚଶିକ୍ଷା ପାଇଁ ରହିବ କମନ୍ ଏଣ୍ଟ୍ରାନ୍ସ ବ୍ୟବସ୍ଥା। ନୂଆ ନୀତିରେ ଅଧାରୁ ପାଠ ଓ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ସ୍ନାତକ କାର୍ଯ୍ୟକ୍ରମ ଏବେ ଚାରି ବର୍ଷିଆ ହେବ, ତେବେ ବିଏ, ବିଏସ୍ସି ଏବଂ ଭୋକାଲ କାର୍ଯ୍ୟକ୍ରମ ତିନି ବର୍ଷିଆ ରହିବ। ଆଉ ଗୋଟିଏ ବର୍ଷ ଗବେଷଣା ପାଇଁ ରଖାଯାଇଛି। ନୀତିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର କ୍ୟାମ୍ପସ୍ ଖୋଲିବା ଲାଗି ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁମତି ପ୍ରଦାନ କରାଯାଇଛି। ତେବେ ଶ୍ରେଷ୍ଠ ଶହେ ବିଶ୍ୱବିଦ୍ୟାଳୟମାନଙ୍କୁ ଏହି ଅନୁମତି ମିଳିବ। ତେବେ ବନ୍ଦ ହେବ ଏମ୍ଫିଲ୍ ପାଠ୍ୟକ୍ରମ, ସ୍ନାତକ ବିଷୟରେ ମାଇନର ଏବଂ ମେଜର କୋର୍ସ ରହିବ। ଯେମିତିକି କୌଣସି ବିଜ୍ଞାନ ଛାତ୍ର ଫିଜିକ୍ସକୁ ମେଜର କୋର୍ସ ଏବଂ ମ୍ୟୁଜିକ୍କୁ ମାଇନର କୋର୍ସ ଭାବେ ରଖିପାରିବେ। ମାଇନର କୋର୍ସ ପାଇଁ ଏକାଧିକ ଅପସନ୍ ରହିବ। ଏହାସହ ସବୁ ଉଚ୍ଚଶିକ୍ଷା ବିଭାଗକୁ କେବଳ ଜଣେ ଅଥରିଟି ନିୟନ୍ତ୍ରଣ କରିବେ। ସ୍କୁଲ ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ମିଳିବ ପୁଷ୍ଟିକର ଖାଦ୍ୟ। ଉଚ୍ଚଶିକ୍ଷା ପାଇଁ ରହିବ କ୍ରେଡିଟ୍ ବ୍ୟାଙ୍କ। ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ଆରମ୍ଭ କରାଯିବ। ଆଉ ଏସବୁ ବଡ଼ ଯୋଜନା ପାଇଁ ଭାରତରେ ମୋଟ GDPର 6% ଖର୍ଚ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।